हेलो स्टूडेंट्स, आज आम पढ़ा जाऊे नवम श्रेणीर साहित्य बहर एक नुआ अध्याय जार नाम हूँ पद्म। तो पे ये पद्म कवितार कवि किए मधुसूदन राव। जन्म केबे ना 1853 मसीह से जन्मग्रहण करते मृत्यु 1912 मसीह से एपरि बहु भाव रचनावली मैंने लिखिंट ताम कवितावली छांदमाला बसंत गाथा वर्णबध इत्यादि अन्यतम अटे। यही जो कवि लिखिंट पद्म यही कविता क्यों आसी पे जाच ये हूँ मधुसूदन राव रचित छांदमाला रो अंतर्गत होझा पाला। तो यठार क्या विषय कह जाए जान पे पद्म पद्म मान क्या विषय ना पद्मर सौंदर्य विषय पद्मर गुण विषय एठार कवि सुंदर भाव में आलोचना करें पढ़वा। देख एठार कौन कह जा कवि कहते कोटि लावण्य निधि रे पद्म तुहि कि अमृते तो तनु गढ़ला बिहि तो रूप दर्शने मोर हृदय पुण्य आनंदे हुए अमृतमय। कोटि कोटि माने कौन पे मैंने संख्या आम जो जाने लक्ष्य कोटि तो कोटि हूँ संख्या। लावण्य लावण्य माने कौन सौंदर्य। निधि संपत्ति रे पद्म तुहि कि अमृते तो तनु तनु माने शरीर गढ़ला बिहि बिहि माने विधाता तो रूपे दर्शने मोर हृदय पुण्य आनंदे हुए अमृतमय। पुण्य माने पवित्र रे अमृतमय कौन से कहला। देख कोटि लावण्य निधि रे पद्म तुहि माने एठारे कवि क्या कहते पिला माने एठारे कवि पद्म को कहते रे पद्म तू असंख्य सौंदर्यर संपत्तिर गंताघर अटौ माने रे पद्म तुहि कोटि लावण्य निधि सौंदर्यर संपत्ति बुझा पड़े पिला माने किए पद्म कि अमृते तो तनु गढ़ला बिहि माने विधाता तते एपर किपरि गढ़ला। एठारे कवि कहिछन्ति जे पद्म को ना तो शरीर को एपर भाव विधाता गढ़ी ताहा कहिबा अतुल्य। अतुल्य माने कौन ना कोटि लावण्य निधि संपत्ति रे पद्म तुहि कि अमृते तो तनु गढ़ला बिहि तो रूपे दर्शने मोर हृदय पुण्य आनंदे हुए अमृतमय माने तते थरे देखिदेले मो मन हृदय कौन अमृतमय हो जाए आनंदमय हो जाए बोली एठार कवि कहते। तो बुझा पाला पे मैंने कवि कौन कहते ना कवि ठार पद्म कहते रे पद्म तते एपर विधाता गढ़ी जे तो असंख्य असंख्यर सौंदर्यर संपत्तिर गंताघर अटु तते थरे मात्र देखिदेले मो मन आनंदित हो उठे बोली एठार कवि कहते मन पवित्र हो उठे बोली एठार कवि वर्णना कर। ढल ढल सुनील सरसी चल सरसी माने पुष्करिणी सुनील माने गाढ़ नील ढल ढल श्यामल नलिनी दल माने पद्मपत्र नलिनी माने जान पद्म तो नलिनी दल माने पद्मपत्र ढल ढल भास्कर रश्मि उज्जवल भास्कर रश्मि माने कौन पे मैंने भास्कर माने कौन सूर्य तो सूर्य किरण उज्जवल माने चकमक तामध्ये ढल ढल तुहि कमल कमल माने पद्म को एठारे कह जाए बुझा पाला पिला माने कौन कहला ना ढल ढल सुनील सरसी जल ना पुष्करी नील गाढ़ नील जल मध्य ढल ढल श्यामल नलिनी दल पद्म पत्र उपरे जेतेबेले सूर्य किरण पड़े बुझा पड़ी पिला माने जेतेबेले सूर्यंकर उज्जवल किरण से उपरे पड़े ता देखिबा को किपर थाए बहुत आनंदमय बहुत सौंदर्यमय थाए। तो कौन कहला ढल ढल सुनील सरसी जल ढल ढल श्यामल नलिनी दल ढल ढल भास्कर रश्मि उज्जवल तामध्ये ढल ढल तुहि कमल आउ से ही सौंदर्य मध्य आउ किए शोभा गढ़ी थाए पद्म बुझा पड़ी जेतेबेले से ही पुष्करिणी मध्य सूर्यक रश्मि जेतेबेले आसिक पद्म उपरे पड़े ता देखिबा बहुत सौंदर्यमय होता है एठार कवि कहते। तो ये बुझीपाल पे एठार कवि कौन कौन कहले तो एठार कौन कहले पे देख हस हस बदने हरस भरे अनाई रही अच्छे तो दिबा करे दिबा कर कौन पिला मैंने ना सूर्य तो मुखे ज्योति धारा से दिबा कर ज्योति धारा माने किरण धारा ढाई अबिरल अबिरल माने अनवरत भाव आरे पुष्कर पुष्कर माने इठारे पद्म। तो कौन करे देख पिला मैंने हस हस बदने हरस भरे अनाई रही अच्छे तो दिबा करे इठारे कौन कहले कवि इठारे पद्म को कहते ना जिते बड़े सूर्य उदय हमें बुझा पड़े पिला माने
ତ ସେ କ'ଣ କରେ ନା ଏକାଗ୍ରତା ଭାବରେ ସେ କେବଳ ସୂର୍ଯ୍ୟଙ୍କୁ ଅନେଇ ରୁହେ। ତ ହସ ହସ ବଦନେ କିପରି ହସ ହସ ମୁଖରେ ଅନାଇ ରହିଅଛୁ ତୁ ଦିବା କରେ ତୋ ମୁଖେ ଜ୍ୟୋତିଧାରା ସେ ଦିବା କର ଢାଳୟ ଅବିରଳ ଆରେ ପୁଷ୍କର ମାନେ ତୋ ମୁଖରେ ମାନେ ତୋ ମୁହଁରେ ଅନବରତ ଭାବରେ କିରଣଧାରା କିଏ ଢାଳି ଦିଅନ୍ତି ନା ସୂର୍ଯ୍ୟ। ଏଠାରେ କବି କହିଲେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେଇ ସମୟରେ ଯେତେବେଳେ ପଦ୍ମ ଏକାଗ୍ରତା ଭାବରେ ହସ ହସ ମୁଖରେ କାହାକୁ ଅନେଇ ରହିଥାଏ ସୂର୍ଯ୍ୟଙ୍କୁ, ଏବଂ ସୂର୍ଯ୍ୟ ଅନବରତ ଭାବରେ ତାଙ୍କର ଜ୍ୟୋତିଧାରାକୁ ପଦ୍ମ ମୁଖରେ ଢାଳି ଦିଅନ୍ତି ବୋଲି ଏଠାରେ କବି ବର୍ଣ୍ଣନା କଲେ। ପିଉ ତୁ କି ଆନନ୍ଦେ ପିଉଷ ସରି ମାନେ ପିଉଷ ମାନେ ଅମୃତ, ଯେଉଁ କିରଣ ଧାରା ଢାଳି ଦିଅନ୍ତି ସୂର୍ଯ୍ୟ ତାହାକୁ ଅମୃତ ସ୍ୱରୂପେ କିଏ ଗ୍ରହଣ କରେ ନା ପଦ୍ମ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଶୁଭ୍ର ମାନେ ପବିତ୍ର ବା ଧଳା, ଜ୍ୟୋତିଧାରା ଭକତି କରି ଆହା କି ଦିବ୍ୟ ସିରି, ଦିବ୍ୟ ସିରି ମାନେ ସ୍ୱର୍ଗୀୟ ସମ୍ପଦ, ବୁଝାପଡ଼ୁଛି ପିଲାମାନେ ସ୍ୱର୍ଗୀୟ ସମ୍ପଦ। ତହୁଁ ତୁ ଲଭୁ ଧନ୍ୟ ଉତ୍ପଳ, ଉତ୍ପଳ ମାନେ ପଦ୍ମ, ଧନ୍ୟ ତୋହର ପ୍ରଭୁ। କ'ଣ କହିଲେ ନା ଯେଉଁ ସମୟରେ ସୂର୍ଯ୍ୟ ତାଙ୍କର ଜ୍ୟୋତିଧାରାକୁ ପଦ୍ମ ମୁଖରେ ଢାଳି ଦିଅନ୍ତି ତାକୁ କିଏ ଗ୍ରହଣ କରେ, ସେ ଅମୃତକୁ କିଏ ଗ୍ରହଣ କରେ ପଦ୍ମ। ତ ପଦ୍ମ ଯେତେବେଳେ ତାକୁ ଗ୍ରହଣ କରେ ନା କିପରି ଗ୍ରହଣ କରେ ନା ଜ୍ୟୋତି ସେ ଶୁଭ୍ର ଜ୍ୟୋତିଧାରା ଭକ୍ତି କରି, ଭକ୍ତିର ସହିତ, କାହିଁକିନା ଏକାଗ୍ରତାର ସହିତ ଭକ୍ତିର ସହିତ ସେ କାହାକୁ ଅନେଇ ରହିଥାଏ, ତାର ଆରାଧ୍ୟ ଦେବତା ପଦ୍ମର ଆରାଧ୍ୟ ଦେବତା କିଏ ସୂର୍ଯ୍ୟକୁ ପଦ୍ମ ଅନେଇକି ରହିଥାଏ। ତ ସେହି ସମୟରେ ଯେତେବେଳେ ତାଙ୍କର ଅମୃତ ସଦୃଶ୍ୟ ମାନେ ବୁଝାପଡ଼ୁଛି ପିଲାମାନେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ତା ମୁଖରେ ପଡ଼େ ସେ ତାକୁ ବହୁତ ଭଲ ଭାବରେ ମାନେ କ'ଣ ମାନେ ବହୁତ ଆନନ୍ଦର ସହିତ ତାକୁ ଗ୍ରହଣ କରିଥାଏ। ଆହା କି ଦିବ୍ୟ ସିରି ମାନେ ଯେପରି ସେ ସ୍ୱର୍ଗୀୟ ସମ୍ପଦ ଲାଭ କରିଦେଇଛି, ବୁଝାପଡ଼ୁଛି ପିଲାମାନେ ଯେତେବେଳେ ସିଏ ସେ କିରଣଧାରାକୁ ଗ୍ରହଣ କରିଥାଏ ସତେ ଯେପରି ସେ ସ୍ୱର୍ଗୀୟ ସମ୍ପଦ ସବୁକିଛି ଲାଭ କରିଦେଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆହା କି ଦିବ୍ୟ ସିରି ତହୁଁ ତୁ ଲଭୁ ମାନେ କେଉଁଭଳି ଭାବରେ ସ୍ୱର୍ଗୀୟ ସମ୍ପଦ ତୁ ଅର୍ଜନ କରୁ, ତୋ ଭକ୍ତିରେ କିପରି ତୁ ସାରା ସ୍ୱର୍ଗୀୟ ସମ୍ପଦକୁ ଅର୍ଜନ କଲୁ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଧନ୍ୟ ଉତ୍ପଳ ଧନ୍ୟ ତୋର ପ୍ରଭୁ, ହେ ପଦ୍ମ ତୁ ସେଥିପାଇଁ ଧନ୍ୟ ଅଟୁ ଏବଂ ତୋର ଭଗବାନ ମଧ୍ୟ ଧନ୍ୟ ଅଟନ୍ତି। ତ ଏଇ କଥାଟା ବୁଝିପାରିଲା ପିଲାମାନେ ଏଠାରେ କ'ଣ କହିଲେ କବି, ଏଠାରେ କ'ଣ କହିଲେ ବୁଝିପାରିଲା ନା କ'ଣ କହିଲେ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେହି ସମୟରେ ପଦ୍ମ ଏକାଗ୍ରତା ସହିତ ହସ ହସ ମୁଖରେ ଯେ କାହାକୁ ନେଇଥାଏ ତା'ର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ ଅନେଇ ରହିଥାଏ, ଆଉ ସେହି ସମୟରେ ଯେତେବେଳେ ସୂର୍ଯ୍ୟ ଅମୃତ ସଦୃଶ୍ୟ ତାଙ୍କର କିରଣଧାରାକୁ ଅନବରତ ଭାବରେ ପଦ୍ମ ଉପରେ ଢାଳନ୍ତି ପଦ୍ମ ତାକୁ ବହୁତ ଆନନ୍ଦର ସହିତ ଅମୃତ ତୁଲ୍ୟରେ ଗ୍ରହଣ କରିଥାଏ। କିପରି ଗ୍ରହଣ କରେ, ତା'ର ଭକ୍ତି ଯୋଗୁଁ ସେ ସେହି ସମ୍ପଦକୁ ଲାଭ କରିଛି ବୋଲି କବି ଏଠାରେ କହିଛନ୍ତି। ସତେ ଯେପରି ସେ ସ୍ୱର୍ଗୀୟ ସମ୍ପଦ ତା ପାଖରେ ଆସି ପହଞ୍ଚି ଯାଇଛି ବୋଲି କବି ଏଠାରେ କହିଛନ୍ତି, ସେଥିପାଇଁ ସେହି ପଦ୍ମ ଏବଂ ତା'ର ପ୍ରଭୁ ଧନ୍ୟ ଅଟେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲା ପିଲାମାନେ ଏଠାରେ କବି କ'ଣ କହିଲେ? ତ ଏଠାରେ ଆହୁରି କ'ଣ କହିଲେ ଦେଖ ପିଲାମାନେ, କବି କ'ଣ କହିଲେ, ମକରନ୍ଦ ଅମୃତ ହୃଦୟ ତୋହର ତହୁଁ ସ୍ଫୁର ଏ ବାସ କି ମନୋହର, ସେ ମଧୁ ପାନେ ମତ ମଧୁପ ଦଳ ସେ ସୌରଭେ ପରାଣେ କେଡ଼େ ଶୀତଳ। ମକରନ୍ଦ, ମକରନ୍ଦ ମାନେ କ'ଣ ପିଲାମାନେ, ପୁଷ୍ପ ମଧୁ। ଅମୃତ ହୃଦେ ତୋହର ତହୁଁ ସ୍ଫୁରଇ, ସ୍ଫୁରଇ ମାନେ ନିର୍ଗତ ହୁଏ, ବାସ ମାନେ ସୁବାସ ମାନେ ବାସ୍ନା, କି ମନୋହର ସେ ମଧୁପାନେ, ମଧୁପାନେ ମାନେ ମହୁ ପିଇବା, ମତ ମାନେ ମଜି ଯିବା, ମଧୁପ ଦଳ, ମଧୁପ ମାନେ ଭ୍ରମର, ଭ୍ରମର ଗୁଡ଼ିକ, ସେ ସୌରଭେ, ସୌରଭେ ମାନେ ମଧ୍ୟ ବାସ୍ନା, ପରାଣ ମାନେ ପ୍ରାଣ କେଡ଼େ ଶୀତଳ। କ'ଣ କହିଲେ ନା କବି ଏଠାରେ ପଦ୍ମକୁ କହିଛନ୍ତି, ରେ ପଦ୍ମ ତୋ ଦେହରେ, ବୁଝାପଡ଼ୁଛି ତୋ ଶରୀରରୁ ଯେଉଁ ଅମୃତ ସୌରଭ, ଯେଉଁ ତୋର ମହୁ ତୋ ଶରୀରରୁ ନିର୍ଗତ ହୁଏ, ତାର ବାସ୍ନା ଯେତେବେଳେ ଯେଉଁ ଦିଗକୁ ଚହଟାଇ ଉଠେ ସେହି ସମୟରେ, ବୁଝାପଡ଼ୁଛି ସେହି ସମୟରେ ତୋ ବାସ୍ନାରେ ପାଗଳ ହୁଅନ୍ତି କେଉଁମାନେ, ଭ୍ରମର ମାନେ, ଭଅଁର ମାନେ। ବୁଝାପଡ଼ୁଛି ପିଲାମାନେ କ'ଣ କହିଲେ, ମକରନ୍ଦ ଅମୃତେ ହୃଦୟ ତୋହର ତହୁଁ ସ୍ଫୁରହି ବାସ କି ମନୋହର, ମାନେ ବହୁତ ଆନନ୍ଦମୟ ହୋଇଥାଏ କିପରି ନା ତା ବାସ୍ନା ଯେତେବେଳେ ଚାରିଦିଗ ଚହଟାଇ ଉଠେ, କାହାର ବାସ୍ନାରେ ନା ସେ ଯେଉଁ ପୁଷ୍ପରୁ ଯେଉଁ ମହୁ ଅମୃତ ତୁଲ୍ୟ ମହୁ ନିର୍ଗତ ହୋଇଥାଏ ତାହାର ବାସ୍ନାରେ ଚଉଦିଗ ଯେତେବେଳେ ଚହଟି ଉଠେ ତାର ମହୁ ପାନ କରିବା ପାଇଁ କେଉଁମାନେ ମଜି ଯାଇଥାନ୍ତି, ଭ୍ରମର ମାନେ। ବୁଝାଗଲା ପିଲାମାନେ ଏଠାରେ କବି କ'ଣ କହିଲେ, ଶ୍ୱେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ, ଶ୍ୱେତ ମାନେ ଧଳା, ଲୋହିତ ମାନେ ଲାଲ, ରଙ୍ଗା ତୋ ଶୁଭ୍ର ତନୁ, ଶୁଭ୍ର ମାନେ ପବିତ୍ର, ତନୁ ମାନେ ଶରୀର, ବାରେ ବାରେ ମାନେ ଥରେ,
ବାରେ ଦେଖିଲେ କେବେ ନଯିବ ମନୁ, ମାନେ ଯେଉଁ ଧଳା ଏବଂ ଲୋହିତ ମାନେ ଲାଲ, ଧଳା ଏବଂ ଲାଲ ସମ୍ମିଶ୍ରଣରେ ତୋର ଯେଉଁ ପବିତ୍ର ଶରୀରଟି ଗଠନ ହୋଇଛି ତାର ସୌନ୍ଦର୍ଯ୍ୟକୁ ଥରେ ଦେଖିଦେଲେ ମଧ୍ୟ ତା ମନରୁ କେବେ ଲିଭିବ ନାହିଁ, ଯେତେ ଥର ଦେଖିଲେ ମଧ୍ୟ ତା ମନରୁ କେବେ ହେଲେ ଲିଭିବ ନାହିଁ। ସର୍ବଶୋଭାର ତୁ ହିଁ ଉପମା ସ୍ଥଳ, ମାନେ ସବୁ ପ୍ରକାର ସୌନ୍ଦର୍ଯ୍ୟର ତୁ ହେଉଛୁ ଉପମା ସ୍ଥଳ, ତୁ ହେଉଛୁ ତୁଳନା ଆଧାରର ବସ୍ତୁ, ମାନେ ସବୁ ପ୍ରକାର ସୌନ୍ଦର୍ଯ୍ୟର ଗନ୍ତାଘର। ଭକତ ପ୍ରେମିକର ତୁ ହିଁ ସମ୍ବଳ, ଭକତ ମାନେ ଗଦ୍ୟ ରୂପ କ'ଣ ଭାବିଲେ, ମାନେ ଭକତର ଗଦ୍ୟ ରୂପ ଭକ୍ତ। ଭକ୍ତ ପ୍ରେମିକର ତୁ ହିଁ ସମ୍ବଳ ମାନେ ପୁଞ୍ଜି, ତୁ ହିଁ ପୁଞ୍ଜି ଅଟୁ ବୋଲି ଏଠାରେ କବି ପଦ୍ମକୁ କହିଛନ୍ତି। ତ ବୁଝିପାରିଲେ ପିଲାମାନେ ଏଠାରେ କବି ପଦ୍ମକୁ ନେଇକି କ'ଣ କହିଲେ ନା, ପଦ୍ମ ଶରୀରରେ ଯେଉଁ ଅମୃତ ତୁଲ୍ୟ ମଧୁ ନିର୍ଗତ ହୁଏ ତା'ର ବାସ୍ନା ଯେତେବେଳେ ଚଉଦିଗକୁ ଚଢ଼େଇ ଉଠେ ତା'ର ମହୁକୁ ସଂଗ୍ରହ କରିବା ପାଇଁ ମଧୁବଦଳ ମାନେ ପାଗଳ ହୁଅନ୍ତି, ମହୁ ପିଇବା ପାଇଁ ମଧୁବଦଳ ମାନେ କ'ଣ ହୁଅନ୍ତି ପାଗଳ ହୋଇ ଉଠନ୍ତି। ଏବଂ ତା'ର ଯେଉଁ ସୌନ୍ଦର୍ଯ୍ୟ ଯେଉଁ ଧଳା ଏବଂ ଲୋହିତ ରଙ୍ଗର ସମ୍ମିଶ୍ରଣରେ ତା'ର ଯେଉଁ ଶରୀର ଗଠନ ହୋଇଥାଏ ତାକୁ ଯେତେଥର ଦେଖିଲେ ମଧ୍ୟ ତା ମନରୁ କେବେ ଲିଭେ ନାହିଁ, ଏବଂ ସିଏ ସବୁ ପ୍ରକାର ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ, ଉପମା ସ୍ଥଳ ଅଟେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ବୁଝିପାରିଲେ ପିଲାମାନେ ଏଠାରେ କବି କ'ଣ କହିଲେ। ତାପରେ ଏଠାରେ କ'ଣ କୁହାଯାଇଛି ଦେଖ ପିଲାମାନେ, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପବିତ୍ର ରସ ମାନେ ପୁଣ୍ୟର ଧାରା, ପୁରିଛି ତୋ ଅନ୍ତରରେ ତାମ ରସ, ତାମ ରସ ମାନେ ଏଠାରେ ପଦ୍ମର ଆଉ ଏକ ପ୍ରତିଶବ୍ଦ, ନୋହିଲେ କାହୁଁ ତୋର ଦର୍ଶନେ ମାନେ ବିମଳ ମାନେ ନିର୍ମଳ, ପ୍ରେମ ରସ ହୁଏ ମଗନ ମାନେ କ'ଣ କହିଲେ ଦେଖ ନା ରେ ପଦ୍ମ, କବିଠାରେ ପଦ୍ମ କହିଛନ୍ତି ରେ ପଦ୍ମ ତୋ ଭିତରେ କ'ଣ ଭରି ହେଇଯାଇଛି, ସ୍ନେହ କରୁଣା ଭକ୍ତିର ପୁଣ୍ୟର ଧାରା ତୋ ଦେହରେ ନିର୍ଗତ ହେଉଛି, ତୋ ଦେହରେ ପୁରି ଅଛି, ସେଥିପାଇଁ ତ ମନୁଷ୍ୟ ଶରୀରକୁ କ'ଣ କରେ ବିଭୁ ପ୍ରେମରେ ବିହଳିତ କରେ, ନହେଲେ ବା ତତେ କାହିଁକି କିଏ ମନରେ ଖୋଜିଥାନ୍ତା। ତ ଏଠାରେ ସେ କହିଛନ୍ତି ତୋ ଦର୍ଶନ ପାଇଁ କାହିଁକି ସମସ୍ତେ ବିହୁଳ ହେଇପଡ଼ିଥାନ୍ତେ, ତୋର ଏଇ ଗୁଣ ଯୋଗୁଁ, କେଉଁ ଗୁଣ ନା ତୋ ଅନ୍ତର ମଧ୍ୟରେ ଯେଉଁ ସ୍ନେହର କରୁଣାର ଭକ୍ତିର ଯେଉଁ ପ୍ରେମଧାରା ନିର୍ଗତ ହେଉଛି ସେଥିପାଇଁ ମନୁଷ୍ୟର ମନକୁ ଭାବ ବିହୁଳିତ କରେ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ତ ବୁଝିପାରିଲେ ପିଲାମାନେ ଏଠାରେ କବି କ'ଣ କହିଲେ, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ, ବିଧାତା ବରେ ମାନେ ବିଧାତା ମାନେ ବିଧିର ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ କ'ଣ ହୁଏ ନା ବିଶ୍ୱରେ ଯାହା ବି ଅଛି ସବୁ ସ୍ତ୍ରୀ ତୋର ନାମକୁ ଯୋଡ଼ାଯାଇ ଅଛି। ପ୍ରିୟ ମୁଖ ନୟନ କର ଚରଣ ମାନେ ସେ ମୁଖ ସହିତ ସେଇ ଚରଣ ସହିତ ସେଇ ହାତ ମାନେ କର, କର ମାନେ ଏଠାରେ ହାତ, ଚରଣ ମାନେ ପାଦ, ପ୍ରତି କ୍ଷେତ୍ରରେ ତୋ ନାଁକୁ ଯୋଡ଼ାଯାଇଅଛି, ତୋ ନାମ ସଙ୍ଗେ ସିନା ସୁଖର କାରଣ। କ'ଣ କହିଲେ କବି ଏଠାରେ ବୁଝିପାରିଲେ ପିଲାମାନେ କ'ଣ କହିଲେ, ଆଉ ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋର, ଲଗ୍ନ ମାନେ ସଂଯୋଗର ସହିତ, ତେଣୁ ରେ ଅରବିନ୍ଦ, ଅରବିନ୍ଦ ମାନେ ବି ପଦ୍ମ, ପଦ୍ମର ଆଉ ଏକ ପ୍ରତିଶବ୍ଦ, ଭକ୍ତ ଜନର ବିଭୁ ପଦରାବିନ୍ଦ ସୁମନୋହର, ବିଭୁ ମାନେ ଈଶ୍ୱର, ପଦରାବିନ୍ଦ ମାନେ ପଦ ପଦ୍ମ। କ'ଣ କହିଲେ ଦେଖ ନା, ବିଧିର ଆଶୀର୍ବାଦରେ ହିଁ ସାରା ସଂସାରରେ ଯାହା ବି ଅଛି ତା ସହିତ ତୋ ନାଁକୁ ଯୋଡ଼ାଯାଇଅଛି, ତୋର ପବିତ୍ରତା ଯୋଗୁଁ, ତୋର ପବିତ୍ରତା ଯୋଗୁଁ ତୁ ଆଜି ଭଗବାନଙ୍କର ଚରଣ ପାଦର ଶୋଭା ପାଉଛୁ, ବୁଝାପଡ଼ୁଛି ପିଲାମାନେ ତାଙ୍କ ହସ୍ତରେ ତୁ ଶୋଭା ପାଉଛୁ। ଦେଖ ତାଙ୍କର କାର ନା ପଦ୍ମର ପବିତ୍ରତା ଯୋଗୁଁ, ପଦ୍ମର ଭକ୍ତି ଯୋଗୁଁ ସିଏ ଆଜି ତାଙ୍କ ନାମରେ, କା ନାମରେ, ଭଗବାନଙ୍କ ନାମରେ ମଧ୍ୟ ଯୋଡ଼ାଯାଇଅଛି। ତମେମାନେ ତ ଶୁଣିଥିବ ପିଲାମାନେ ଭଗବାନ ବିଷ୍ଣୁଙ୍କୁ ବି ଆମେ କ'ଣ କହୁଛୁ, ପଦ୍ମଲୋଚନ ଏସବୁ କହୁଛୁ କି ନାହିଁ। ତ ଦେଖ ପଦ୍ମ ମୁଖ, ପଦ୍ମ ମୁଖ ଏସବୁ ନାଁ ତମେ ଶୁଣିଛ ନା, ତ ତା ଆଗରେ ଆମର କାହାର ନାଁ ଯୋଡ଼ା ହେଲା, ପଦ୍ମର ନା। ତ ତା'ର ପବିତ୍ରତା ଯୋଗୁଁ, ତା ଭକ୍ତି ଯୋଗୁଁ ଆଜି ସିଏ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସିଏ ଆଜି ପ୍ରତି କ୍ଷେତ୍ରରେ ତା ନାଁକୁ ଯୋଡ଼ାଇଛି, ଆଜି ସେ ଭଗବାନଙ୍କ ପାଦ ତଳେ ମଧ୍ୟ ଶୋଭା ପାଉଛି ବୋଲି ଏଠାରେ କବି କହିଛନ୍ତି। ମାନେ ସେ କେତେ ଧନ୍ୟ ଯେଉଁଠିକି ସେ ଭଗବାନଙ୍କର ଯେଉଁ କ୍ଷେତ୍ରରେ ଭଗବାନଙ୍କୁ ଟିକେ ଦେଖିବା ପାଇଁ ମନୁଷ୍ୟମାନେ କ'ଣ, ମୁନି ଋଷିମାନେ, ମୁନି ଋଷିମାନେ ବର୍ଷ ବର୍ଷ ତପସ୍ୟା କରନ୍ତି ଏବଂ ଭଗବାନଙ୍କର ଟିକେ ଝଲକ ମାନେ ତାଙ୍କର ସୌନ୍ଦର୍ଯ୍ୟକୁ, ତାଙ୍କ ରୂପକୁ ଦେଖିବା ପାଇଁ ଯିଏ ଭାବବିହଳିତ ହୋଇପଡ଼େ ଯେଉଁ କ୍ଷେତ୍ରରେ, ସେହିଥିରେ ପଦ୍ମ ତା କରୁଣା ଭକ୍ତି ରୂପରେ ତା'ର ପବିତ୍ରତା ଯୋଗୁଁ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସିଏ ଆଜି ଭଗବାନଙ୍କ ପାଦ ତଳେ ଶୋଭା ପାଉଛି। ତାଙ୍କର କାହାର, ପଦ୍ମ ଭଗବାନଙ୍କ ହାତରେ ଶୋଭା ପାଉଛି, ପ୍ରତି କ୍ଷେତ୍ରରେ ଶୋଭା ପାଉଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ ପିଲାମାନେ? ତ ଏଠାରେ କ'ଣ କହିଲେ ଦେଖ ପିଲାମାନେ, ଆହୁରି କ'ଣ କହିଲେ କବି, ସର୍ବଶୋଭାର ସଦ୍ମ ମାନେ ମିଳନ ସ୍ଥଳ, ସଦ୍ମ ମାନେ ମିଳନ ସ୍ଥଳ, ରେ ପଦ୍ମ ତୋର ସଙ୍ଗେ ନିଗୁଡ଼, ନିଗୁଡ଼ ମାନେ ଗଭୀର ଭାବରେ, ଯୋଗ ଅଛଇ ମୋର
ଜୀବନ ମରଣରେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ମାନେ କ'ଣ କହିଲେ ନା, ସର୍ବଶୋଭାର ମାନେ ସବୁ ପ୍ରକାର ସୌନ୍ଦର୍ଯ୍ୟର ମିଳନ ସ୍ଥଳ କିଏ ଅଟେ, ପଦ୍ମ। ତ ସଙ୍ଗେ ନିଗୁଢ଼ ଯୋଗ ଅଛେ ମୋର ତୋ ସହିତ ମୋର, ମାନେ କବି କହିଛନ୍ତି ପଦ୍ମକୁ ନା ତୋ ସହିତ ମୋର ଗଭୀର ସମ୍ପର୍କ ଅଛି। ଜୀବନ ମରଣରେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି, ଦିନ ରାତି ମୋର ମରଣ ପର୍ଯ୍ୟନ୍ତ ଦିନ ରାତି କେବଳ ମୋ ମନ ତୋ ପାଖରେ ହିଁ ଅଟକି ରହୁ ବୋଲି କବି ଏଠାରେ ପଦ୍ମକୁ କହିଛନ୍ତି। ବୁଝିପାରିଲେ ପିଲାମାନେ? ଆଉ କ'ଣ କହିଲେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କଳୁଷ ମାନେ ପାପ, କେମନ୍ତେ ସରିତର ହେବି ନଳିନ, ନଳିନ ମାନେ ଏଠାରେ ପଦ୍ମ, ପଙ୍କଜ, ପଙ୍କଜ ମାନେ ମଧ୍ୟ ପଦ୍ମ। ଆଚ୍ଛା ପିଲାମାନେ କହିଲେ ପଦ୍ମକୁ ପଙ୍କଜ କାହିଁକି କୁହାଯାଏ, ଏବେ ଆମେ ଜାଣିବା କାହିଁକି ପଙ୍କଜ କୁହାଯାଏ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଶୁଭ୍ର ମାନେ ପବିତ୍ର, ସୁଦଶା ମାନେ ସୌଭାଗ୍ୟ। ବୁଝାପଡ଼ୁଛି ପିଲାମାନେ ପଙ୍କଜ? ଆଚ୍ଛା ପଙ୍କଜ କାହିଁକି ପଦ୍ମକୁ କୁହାଗଲା, କାହିଁକିନା ସେ ପଙ୍କରୁ ଜାତ ହୋଇଥାଏ, କିଏ ପଦ୍ମ। ତ ଏଠାରେ କବି କହିଛନ୍ତି ଯଦି ପଦ୍ମ ତୁ ଏ ସଂସାରରେ ସବୁଠାରୁ ହୀନ ଆବର୍ଜନା ସ୍ଥାନ ପଙ୍କରୁ ଯଦି ତୁ ଜନ୍ମ ଲାଭ କରି ତୁ ସୌଭାଗ୍ୟ ଅର୍ଜନ କରିପାରିବୁ, ତୁ ପବିତ୍ରତା ହୋଇପାରିବୁ, ତାହେଲେ ମୁଁ ଏ ସାଂସାରିକ ରୂପକ ପଙ୍କ ହୀନ ସ୍ଥାନରୁ ଜଞ୍ଜାଳରୁ ଏ ସାଂସାରିକ ଜଞ୍ଜାଳରେ ଜନ୍ମ ଲାଭ କରି କାହିଁକି ମଧ୍ୟ ସେ ବିଭୁ କୃପାରୁ ମୁଁ ବଞ୍ଚିତ ରହିବି, କାହିଁକି ମୁଁ ଈଶ୍ୱରଙ୍କ ଆଶୀର୍ବାଦ ଠାରୁ ବଞ୍ଚିତ ରହିବି ବୋଲି କବି ଏଠାରେ କହିଛନ୍ତି। କାହାକୁ, ପଦ୍ମକୁ କହିଛନ୍ତି। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇ, ବୋଲି ରାଜୀବ ସଦା ଥିବି ଓ ନାଇଁ, ରାଜୀବ ମାନେ ପଦ୍ମ। ଆଚ୍ଛା ପିଲାମାନେ ଆମେ ତ ଏବେ ପଢ଼ିକି ଆସିଲେ ନା ପଦ୍ମ ଏକାଗ୍ରତାର ସହିତ ସେ କାହାକୁ ଅନେଇ ରହିଥାଏ, ତାର ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ। ତ ଏଠାରେ କବି ପଦ୍ମକୁ କହିଛନ୍ତି ନା ହେ ପଦ୍ମ, ତୁମେ ମଧ୍ୟ ମୋତେ ଏତିକି ଶିଖାଇ ଦିଅ ଯେ ମୁଁ ମଧ୍ୟ ମୋ ଜୀବନକାଳ ପର୍ଯ୍ୟନ୍ତ ମୁଁ କେବଳ ମୋର ଆରାଧ୍ୟ ଦେବତାକୁ ଏକାଗ୍ରତାର ସହିତ ଭକ୍ତିପୂର୍ଣ୍ଣକ ଭାବରେ କ'ଣ କହିବି ଚାହିଁ ରହିବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ ମାନେ ଏଇ ପୁଣ୍ୟ କଥା ମୋତେ ଶିଖାଇ ଦିଅ, ତୋର ଆଶିଷେ ପୁରୁ ମୋ ମନରଥ, ଆଶିଷେ ମାନେ ଆଶୀର୍ବାଦ, ପୁରୁ ମାନେ ପୂରଣ ହଉ ମୋ ମନରଥ, ମନରଥ ମାନେ ମନୋକାମନା, ତୁମ ଆଶୀର୍ବାଦରେ ମାନେ ପଦ୍ମ କହିଛନ୍ତି ତୁମ ଆଶୀର୍ବାଦରେ ଏଇ ମୋ ମନୋକାମନା ପୂରଣ ହଉ। ତ ଏଠାରେ ପିଲାମାନେ ବୁଝିପାରିଲ କବି ଏଠାରେ କିପରି ଭାବରେ ଗୋଟିଏ ପଦ୍ମର ସୌନ୍ଦର୍ଯ୍ୟ ସହିତ ସାଂସାରିକ କଥା ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ ପଦ୍ମର ପ୍ରତ୍ୟେକ ଗୁଣକୁ ବି ଏଠାରେ କିପରି ଭଲ ଭାବରେ ବୁଝାଇଛନ୍ତି। ତ ଏବେ ତୁମମାନଙ୍କ କାମ କ'ଣ ପିଲାମାନେ ନା ଏ ବିଷୟଟିକୁ ଭଲରେ ଏବେ ବୁଝିଲ, ତ ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର 3 ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ, ପ୍ଲେ ଷ୍ଟୋର୍କୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମ କିଛି ଡାଉଟ୍ ଆସେ କମେଣ୍ଟ ସେକ୍ସନ୍ରେ ଜଣାଅ, ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର୍ କରିବି।